ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି 9 ତାରିଖ ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେବେ ମୟୂରଭଞ୍ଜ ଜିଲ୍ଲାରେ 8 ତାରିଖ ଦିନ ସରିଯାଇଛି ବିଜେଡି, ବିଜେପି ଓ ଜେଏମ୍ଏମ୍ର ନାମାଙ୍କନ ପତ୍ର ଦାଖଲ। ତେଣୁ 9 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ଓ ସିପିଏମ୍ର ପ୍ରାର୍ଥୀମାନେ। ବାରିପଦାରେ 8 ତାରିଖ ଦିନ ସମସ୍ତ ପ୍ରମୁଖ ଦଳର ଛାମୁଆ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଦାଖଲ ସରିଥିବା ବେଳେ 9 ତାରିଖ ଦିନ କଂଗ୍ରେସ ଓ ବାମପନ୍ଥୀ ସିପିଏମ୍ର ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟରେ ମୟୂରଭଞ୍ଜ ସାଂସଦ ପଦ ସହିତ ବାଙ୍ଗ୍ରିପୋଷି, ସାରସକଣା ଏବଂ କରଞ୍ଜିଆ ଜେଏମ୍ଏମ୍ ଭାଗରେ ଛିଣ୍ଡିଥିବାରୁ 8 ତାରିଖ ଦିନ ଜେଏମ୍ଏମ୍ର ଅଞ୍ଜଳି ସୋରେନଙ୍କ ସହିତ ସେହିସବୁ ଆସନରୁ ଜେଏମ୍ଏମ୍ର ପ୍ରାର୍ଥୀମାନେ ନାମାଙ୍କନ କରିସାରିଛନ୍ତି। ତେଣୁ 9 ତାରିଖ ଦିନ ବାରିପଦାରୁ ଦଶରଥ ସିଂ, ବଡ଼ସାହିରୁ ଦେବଜାନୀ ବେହେରା ଓ ମୁରୁଡ଼ାରୁ ପ୍ରଭାସ୍କର ମହାପାତ୍ର କଂଗ୍ରେସ ପ୍ରାର୍ଥୀ ଭାବରେ ନାମାଙ୍କନ କରିଛନ୍ତି। ଅନ୍ୟପକ୍ଷରେ ମୁରୁଡ଼ାରେ ମେଣ୍ଟ ଥିଲେ ମଧ୍ୟ ଉଭୟ କଂଗ୍ରେସ ଓ ଜେଏମ୍ଏମ୍ ନିଜର ପ୍ରାର୍ଥୀ ଦେଇଥିବାରୁ ସେଠାରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ବୋଲି ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ଅନେକ ସମର୍ଥକଙ୍କୁ, ଯେମାନେ ଆଜି ବହୁ ସଂଖ୍ୟାରେ ଆସିକି ଆମ ସହିତ ଯୋଗଦାନ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ପ୍ରତି କିପରି ବିପୁଳ ସମର୍ଥନ ରହିଛି ଲୋକଙ୍କର, ଏବଂ ବହୁତ ବହୁତ ଧନ୍ୟବାଦ ଏଆଇସିସି ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଜୀଙ୍କୁ, ଯେମାନେ କି ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ବଡ଼ସାହି ନିର୍ବାଚନ ଅଞ୍ଚଳୀ ନିମନ୍ତେ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଏ ଅଞ୍ଚଳର ଲୋକମାନଙ୍କର କିଭଳି ସମସ୍ତ ପ୍ରକାର ସମସ୍ୟାର ସମାଧାନ କରିପାରିବି ସେ ଦିଗରେ ଚେଷ୍ଟିତ ହେବି। ମୋର ଲଢ଼େଇ କୌଣସି ବ୍ୟକ୍ତି ବିଶେଷ ପ୍ରତି ନୁହେଁ ଆଜ୍ଞା, ମୋର ଲଢ଼େଇ ହେଉଛି ଯେ ସାଧାରଣ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ଯେଉଁ ମୌଳିକ ଅଧିକାର କ୍ଷୁର୍ଣ୍ଣ ହେଉଛି, ତାଙ୍କର ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ଶୋଷଣ ବିରୁଦ୍ଧରେ, ତେଣୁ ମୁଁ ଭାବୁଛି ଆମର ମୋ ପ୍ରତି କଂଗ୍ରେସ ପ୍ରତି ଲୋକଙ୍କର ବିପୁଳ ଜନସମର୍ଥନ ରହିବ ଏବଂ ଆମେ ନିଶ୍ଚିତ ଭାବେ ଜିତିକି ଆସିବୁ, ଏତିକି ମୋର ଆଶା ଏବଂ ଭରସା ରହିଛି। ଜୟ କଂଗ୍ରେସ। ନିର୍ବାଚନ ମୁଦ୍ଦା ପ୍ରଥମେ ତ ଆମର କଂଗ୍ରେସର ଜାତୀୟ କଂଗ୍ରେସର ଇସ୍ତାହାର ରହିବ, ପ୍ରଦେଶ କଂଗ୍ରେସ କମିଟିର ଇସ୍ତାହାର ରହିବ, ଆଉ ତା ସହିତ ଏ ଅଞ୍ଚଳର ଯେଉଁ ବିଗତ ଦିନର ଶାସକ ଦଳମାନଙ୍କର ଯେଉଁ ଭ୍ରଷ୍ଟାଚାର ମିଥ୍ୟା ଅତ୍ୟାଚାରିତ ସରକାରକୁ ହଟାଇବା, ଇଏ ହେଉଛି ଆମର ମୁଖ୍ୟ ପ୍ରସଙ୍ଗ ରହିବ, ଯେଉଁଟାକି ଚାଷର କିମ୍ବା ଚାଷୀର ଉନ୍ନତି ପାଇଁ। ତା ସହିତ ଆମେ ମୟୂରଭଞ୍ଜରେ ଏକ ଶିଳ୍ପ ପ୍ରତିଷ୍ଠା କରିବାକୁ ଇଏ ଗୋଟେ ମୁଦ୍ଦା ରହିବ, ଯେଉଁଟାକି ମୟୂରଭଞ୍ଜର ଅନେକ ବେକାର ଯୁବକ ଯୁବତୀ ଯଦି ନିଯୁକ୍ତି ପାଇପାରିବେ। ବିଗତ ଦିନର ସରକାରମାନଙ୍କୁ ତ ସେମାନେ ଅନେକ ଭଲ ଭାବରେ ଚାଖି ସାରିଛନ୍ତି, ଦେଖିସାରିଛନ୍ତି, କଂଗ୍ରେସ ଉପରେ ଜନତାଙ୍କର ବର୍ତ୍ତମାନ ଆସ୍ଥା ପ୍ରକଟ ହୋଇଛି। ତେବେ ମୁଁ ସେମାନଙ୍କୁ ତାଙ୍କ ପାଖରେ ମୋର ନିବେଦନ ରହିବ, ଦଶରଥ ସିଂଙ୍କୁ ହାତ ଚିହ୍ନରେ ମୋହର ମାରି ବାରିପଦା ନିର୍ବାଚନ ମଣ୍ଡଳୀରୁ ବିଧାୟକ ରୂପେ ନିର୍ବାଚିତ କରିବେ। ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।